ଦେଖନ୍ତୁ, କରୋନା କବଳିତ ସାରା ବିଶ୍ୱ ପରେ ଶିକ୍ଷାବର୍ଷ ପ୍ରଭାବିତ ହୋଇଥିଲା ଏବଂ ଗତ ମାସ ଜାନୁଆରୀ 8 ତାରିଖରୁ ପ୍ରଥମେ ଖୋଲିଥିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ, କାରଣ ଯେହେତୁ ବୋର୍ଡ ପରୀକ୍ଷା ରହିଥିଲା। ତା'ର ଠିକ୍ ମାସକ ପରେ ଅର୍ଥାତ୍ ଆଜିର ଦିନରେ ଯଦି ଦେଖିବା ତାହେଲେ ଫେବୃଆରୀ 8 ତାରିଖ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲୁଛି ଏବଂ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଏବଂ ଏଠାରେ ଦେଖୁଥିବେ ବର୍ତ୍ତମାନ 8:30ଠାରୁ ସେମାନଙ୍କୁ ଏଣ୍ଟ୍ରି କରାଯିବ। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଛିଡ଼ା ହୋଇଛନ୍ତି, ସେମାନଙ୍କ ପାଇଁ ସର୍କଲ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଛାତ୍ରଛାତ୍ରୀମାନେ 8:30ରୁ 10:30 ପର୍ଯ୍ୟନ୍ତ ଯେତେବେଳେ ସ୍କୁଲକୁ ଆସିବେ ସେ ସମୟରେ ଯେଭଳି କୌଣସି ପ୍ରକାର କଂଗ୍ରିଗେସନ୍ ନ ହୁଏ ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବଡ଼ କଥା ହେଉଛି ଛାତ୍ରଛାତ୍ରୀମାନେ ଆଜି ଆସୁଛନ୍ତି ସ୍କୁଲକୁ, ଯେତେବେଳେ ସ୍କୁଲକୁ ଆସୁଛନ୍ତି ପାଖାପାଖି 10 ମାସ ବର୍ଷର ସମୟ ତାପରେ ଆପଣ ଆଜି ସ୍କୁଲକୁ ଆସୁଛନ୍ତି, ମନରେ ଟିକେ ଯେତିକି ଉତ୍ସାହ ଅଛି ଆଶଙ୍କା ବି ଅଛି କି? ନାଇଁ, ଆଶଙ୍କା ନାହିଁ। ଏଇ ସମୟରେ COVID-19 ଯୋଗୁଁ ଆମେ ବହୁତ ସମୟ ପର୍ଯ୍ୟନ୍ତ ଘରେ ରହିଥିଲୁ, ସେଇ ସମୟରେ ମଧ୍ୟ ଆମ ଅନଲାଇନ୍ ଜରିଆରେ ପାଠପଢ଼ା ହେଉଥିଲା। ଏବେ ଆମେ ସ୍କୁଲକୁ ଆସିକି ଆମେ ବହୁତ ଉତ୍କଣ୍ଠା ପ୍ରକାଶ କରୁଛୁ ଏବଂ ଆମେ ଆନୁଆଲ୍ ଏକ୍ଜାମ୍ ପାଇଁ ରିଭିଜନ୍ ହୋଇପାରିବୁ, ଆନୁଆଲ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୋଇପାରିବୁ। ଆମେ ଟିଚର୍ ଏବଂ ଷ୍ଟୁଡେଣ୍ଟଙ୍କ ଭିତରେ ଫେସ୍ ଟୁ ଫେସ୍ ଦେଖାଇପାରିବ, ଆମେ ଆମର ଡାଉଟ୍କୁ କ୍ଲିୟର୍ କରିପାରିବୁ ଏବଂ ଆମେ ଆନୁଆଲ୍ ଏକ୍ଜାମ୍ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇପାରିବୁ, ଏହା ହିଁ ମୋର ଧାରଣା ଅଛି। ଆଉ ଗୋଟେ କଥା ହେଉଛି, ଯେତେବେଳେ ଘରେ ରହୁଥିଲ ସେତେବେଳେ ଅନଲାଇନ୍ ଟିଚିଂ ଦିଆଯାଉଥିଲା, ଅନଲାଇନ୍ କ୍ଲାସ୍ ଆଉ ଅଫ୍ଲାଇନ୍ କ୍ଲାସ୍ ଭିତରେ କ'ଣ ଡିଫରେନ୍ସ ଦେଖୁଛ? ସେଠି ଡାଉଟ୍ କ୍ଲିୟର୍ ହୋଇପାରୁଥିଲା? ଅନଲାଇନ୍ରେ ଡାଉଟ୍ କ୍ଲିୟର୍ ହେଉଥିଲେ ମଧ୍ୟ ବହୁତ ଆମର ହଷ୍ଟେଲ ପିଲା ବି ଗୋଟେ ଅଛନ୍ତି, ହଷ୍ଟେଲ ପିଲାଙ୍କ ପାଇଁ ସମସ୍ତଙ୍କ ପାଖରେ ଯେଉଁ ମୋବାଇଲ୍ ଆଫୋର୍ଡ କରିବା ତ କଷ୍ଟକର ହେବ, ପ୍ଲସ୍ ନେଟ୍ ବି ପ୍ରୋବ୍ଲେମ୍ ରହୁଛି କାରଣ ସବୁଆଡ଼େ ତ ନେଟ୍ ଆସିବା ସମ୍ଭବପର ହେଉନି। ତେଣୁ ଆମେମାନେ ପଢ଼ି ପାରୁଥିଲୁ କିନ୍ତୁ ସବୁ ପିଲା ସୁଯୋଗ ସୁବିଧା ପାଇପାରୁନଥିଲେ, କିନ୍ତୁ କିନ୍ତୁ ଆମେ ଯଦି ହିସାବ କରିବା ତାହେଲେ ଆମେ 30% ପାଖାପାଖି ସଫଳତା ବା ପଢ଼ିପାରୁଥିଲୁ, କିନ୍ତୁ ନାଇଁ ଆହୁରି 70% ପିଲା ମଧ୍ୟ ପାଠ ପଢ଼ିପାରୁନଥିଲେ। ତଥାପି ଏବେ ତ ସ୍କୁଲ ଖୋଲିଛି, ସବୁ ଡାଉଟ୍ ଏଥିରେ କ୍ଲିୟର୍ ହୋଇପାରିବ ଏବଂ ପିଲାମାନେ ଆଉ ଶିକ୍ଷକମାନଙ୍କର ଯେଉଁ ସମ୍ପର୍କ ଥିଲା ଆଗରୁ ଏବେ ମଧ୍ୟ ସେଇଟା ଠିକ୍ ହୋଇପାରିବ, ଏବେ ସବୁ ଡାଉଟ୍ କ୍ଲିୟର୍ ହୋଇପାରିବ, ଆଉ ଆନୁଆଲ୍ ଏକ୍ଜାମ୍ ପାଇଁ ବି ଆଉ ଡାଉଟ୍ ହେଉଛି ରହିବନି, ସବୁ ଭଲ ଭାବରେ ଆମେ କରିପାରିବୁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଆସୁଛନ୍ତି କ୍ଲାସ୍କୁ, କରୋନା ପାଇଁ ଟୀକା ତ ବାହାରି ସାରିଛି, ଏତେ ଭୟଙ୍କର ପରିସ୍ଥିତି ବି ବର୍ତ୍ତମାନ ନାହିଁ, ସେ ସମୟରେ ଏଠି ଟିକେ ଭୟ ରହୁଛି କି ଯେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ କେମିତି, କେମିତି ତୁମେ SOP ପାଳନ କରିବ, କେମିତି ମାସ୍କ ପରିଧାନ କରିବ ସବୁବେଳେ? ହଁ, ଡର ତ ଯେମିତି ହେଲେ ରହିବ, କାହିଁକିନା ଏତେ ବର୍ଷ ପରେ ସ୍କୁଲ ଆସୁଛୁ, ପ୍ଲସ୍ କରୋନା ଭଳିଆ ଏତେ ବି ବିପଦ ମହାମାରୀ ଆମ ପୃଥିବୀ ପୃଷ୍ଠରେ ବି ଆସିନଥିଲା, କିନ୍ତୁ ଏଠାରେ ରହୁଥିବା ଯେଉଁ ଟିଚର୍ମାନେ ଅଛନ୍ତି ସେମାନେ ଭଲ ଭାବରେ ପାଳନ କରିପାରିବେ ଏବଂ ସେମାନେ ସବୁ ନିୟମ ଆଉ ନିଷ୍ପତ୍ତି ପାଳନ କରିପାରିଲେ ଆମେ ମଧ୍ୟ ଠିକ୍ ଭାବରେ ଏଠି ରହିପାରିବୁ ଏବଂ ସବୁ ନିଷ୍ପତ୍ତି ଆଉ ସବୁ SOP ଗୁଡ଼ାକ ଗ୍ରହଣ କରିପାରିବୁ। ନିହାତି ଭାବରେ ସ୍ନିଗ୍ଧା, ଆପଣ ଯେମିତି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଛନ୍ତି ଯେ ସେମାନଙ୍କ ମନରେ ଉତ୍ସାହ ଅଧିକା ଅଛି, ଆଶଙ୍କା କମ୍, କାରଣ କରୋନା ପାଇଁ ମିଟର ଟିକେ କମିଛି, କରୋନା ସ୍ଥିତି ନିୟନ୍ତ୍ରଣ ରାଜ୍ୟରେ ନଥିବା ଭଳି ପରିସ୍ଥିତି ଏବଂ ଏ ସମୟରେ ଯେତେବେଳେ ଆଜି ନବମ ଏବଂ ଏକାଦଶ ଶ୍ରେଣୀ ଖୋଲୁଛି ସେ ସମୟରେ ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲକୁ ଆସୁଛନ୍ତି ମନରେ ଉତ୍ସାହ ରହିଛି, ସେମାନଙ୍କ ମନରେ ଯାହା ସନ୍ଦେହ ରହିଯାଉଥିଲା, ଯାହା ପ୍ରଶ୍ନବାଚୀ ରହିଯାଉଥିଲା ଅନଲାଇନ୍ କ୍ଲାସ୍ରେ ତାହା ଅତ୍ୟନ୍ତ ଭାବେ ପୂରଣ ହେବ ଏଇ ଅଫ୍ଲାଇନ୍ କ୍ଲାସ୍ ଯୋଗେ, ସେଥିପାଇଁ ସେମାନେ ଆଜି ବହୁ ସଂଖ୍ୟାରେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ସକାଳ 8:30ରୁ ସେମାନେ ଆସିବେ କ୍ଲାସ୍କୁ ଏବଂ 8:30ରୁ 10:30 ପର୍ଯ୍ୟନ୍ତ ଏଇ ଯେଉଁ 2 ଘଣ୍ଟା ରହିବ, 3 ତିନିଟି ପିରିୟଡ଼ ସେମାନଙ୍କୁ ପାଠ ପଢ଼ାଯିବ ଏବଂ ଗୁରୁତ୍ୱ ଦିଆଯାଉଛି ଗଣିତ, ବିଜ୍ଞାନ, ଇଂରାଜୀ ଏବଂ ସାମାଜିକ ବିଜ୍ଞାନ, ଏଇ ଯେଉଁ 4ଟି ବିଷୟ ରହୁଛି ଅଗ୍ରାଧିକାର ଭିତ୍ତିରେ ଏସବୁ ବିଷୟକୁ ପଢ଼ାଯିବ। ଆପଣ ତ ସେଠି ଛିଡ଼ା ହେଲେ ଆମକୁ କିଛି କରେଇଦେଲେ, ମୁଁ ଏଠି ଛିଡ଼ା ହେଲି କରେଇଦେଲି, ଆମେ ତ ଇଏ ହେଉଛି।